కరుణమయీ శ్రీమా పరంప్రభు శ్రీ అరవింద ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ବିଷୟଟି ହେଉଛି ମନ୍ଦିରଟିକୁ ଶୁଦ୍ଧ ରଖିବା କେମିତି। ମା ବହିର ପ୍ରଥମ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଭଗବାନଙ୍କୁ ଯଦି ତୁମେ ହୃଦୟରେ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହଁ, ତେବେ ମନ୍ଦିରଟିକୁ ତୁମକୁ ଶୁଦ୍ଧ ରଖିବାକୁ ହେବ। ସାଧାରଣ ବ୍ୟକ୍ତିର ପ୍ରକୃତି ଏକ ଘୁଷୁରୀ ଭଳି ରହିଥାଏ। ଘୁଷୁରୀ ସର୍ବଦା ଏକ ଆବର୍ଜନାପୂର୍ଣ୍ଣ ପଙ୍କ ଗଡ଼ିଆରେ ବୁଡ଼ି ରହିଥାଏ ଏବଂ ତାହା ପାଇଁ ବଡ଼ ଆରାମଦାୟକ ବୋଧ ହୋଇଥାଏ। କେହି କେହି ଉଦାର ବ୍ୟକ୍ତି ଯଦି ତାହାକୁ ସେହି ପରିସ୍ଥିତିରେ ରହିଥିବା ଦେଖି ଦୟା ପରବଶ ହୋଇ ତାହାକୁ ନେଇ ସଫା ସୁତୁରା କରି ଗାଧୋଇ ଦେଇ ଏକ ସୁନ୍ଦର ଶଯ୍ୟା ଉପରେ ଧଳା ଚଦର ପାରି ତାହା ଉପରେ ସେହି ଘୁଷୁରୀକୁ ଶୁଆଇ ଦିଏ, ତେବେ ସେ ସେଠାରେ ମୁହୂର୍ତ୍ତେ ବି ରହିପାରିବ ନାହିଁ। ସେ ପରମୁହୂର୍ତ୍ତରେ ହିଁ ଦୌଡ଼ି ପଳାଏ ଏବଂ ସେହି ପଙ୍କ ଗଡ଼ିଆ ଭିତରେ ବୁଡ଼ି ରହିବାକୁ ଭଲ ପାଏ। ସାଧାରଣ ବ୍ୟକ୍ତି ଏହି ଭବସାଗରର ବିଷୟ ବାସନା ଭିତରେ ମଜି ରହିଥାଏ। ତାହା ମଧ୍ୟରେ ବାସନା, ଦାବି, କ୍ଷୁଧା, ଉତ୍ତେଜନା, ଆବେଗ, ସ୍ୱାର୍ଥପରତା, ଅହଙ୍କାର, ଗର୍ବ, କାମ, ଲୋଭ, ଈର୍ଷା, ଅସୂୟା, ମୂଢ଼ତା, ସଂଶୟ, ଅବିଶ୍ୱାସ, ଅଜ୍ଞାନ, ଦୁରାଗ୍ରହ, ସଂକୀର୍ଣ୍ଣତା, ଆଳସ୍ୟ, ତାମସିକତା ଇତ୍ୟାଦି ଭରି ରହିଥାଏ। କୌଣସି ସାଧୁ ବା ସନ୍ଥ ଆସି ଯଦି ତାହାକୁ ସେହି ଆବିଳତା ଗୁଡ଼ିକରୁ ମୁକ୍ତ ହେବାକୁ ଉପଦେଶ ଦିଅନ୍ତି, ତେବେ ତାହାର ମନେ ହୁଏ, ହେ ସାଧୁ ବା ସନ୍ଥ ତାହାର ଜଣେ ଶତ୍ରୁ ତାହାର ସୁଖର ସଂସାରଟିକୁ ଶେଷ କରିଦେବାକୁ ଚାହାନ୍ତି। କାରଣ ଅଜ୍ଞାନୀ ମାନବ ସେହି ସକଳ ଆବିଳତାକୁ ଧରି ରଖିଥିବା ବହୁ ବର୍ଷର ଅଭ୍ୟାସ ଫଳରେ ସେହିଗୁଡ଼ିକ ତାହାର ସ୍ୱାଭାବିକ ଜୀବନର ଅଭିନ୍ନ ଅଂଶ ରୂପେ ଧରି ନେଇଥାଏ। ସର୍ବଦା ସେ ନିଜକୁ ଏକ ଉତ୍ତମ ବ୍ୟକ୍ତି ରୂପେ ମନେ ମନେ ଯୁକ୍ତିସିଦ୍ଧ କରି ସନ୍ତୁଷ୍ଟ ହୋଇ ରହିଥାଏ। ସେହି ଗତାନୁଗତିକ ଜୀବନଯାତ୍ରାରେ କିଛି ଯଦି ପ୍ରତିବନ୍ଧକ ପହଞ୍ଚେ, ତେବେ ସେ ବିଚଳିତ ହୋଇପଡ଼େ। ଏହାର ଏକ ବଳିଷ୍ଠ କାରଣ ହେଲା, ବ୍ୟକ୍ତିର ବିବର୍ତ୍ତନାତ୍ମକ ଜୀବନରେ ତାହା ପାଇଁ ପ୍ରକୃଷ୍ଟ ସମୟଟିଏ ଏଯାବତ୍ ପହଞ୍ଚି ନାହିଁ। ଜୀବନରେ ତା ପାଇଁ ଏକ ଦେବ ମୁହୂର୍ତ୍ତ ପହଞ୍ଚିବା ପାଇଁ ତାହାକୁ ଏକ ବିବର୍ତ୍ତନ ଧାରାରେ ଆଉ କେତୋଟି ମନୁଷ୍ୟ ଜନ୍ମ ହୁଏତ ଅତିକ୍ରମ କରିବାକୁ ହେବ। ଶ୍ରୀ ମା ଥରେ ଜଣେ ଫରାସୀ ବ୍ୟକ୍ତିର ଉଦାହରଣ ଦେଇ କହିଥିଲେ, ସେହି ବ୍ୟକ୍ତି ଜଣକ ଆସିଥିଲେ ପଣ୍ଡିଚେରୀ ରାଜ୍ୟ ତରଫରୁ ନିର୍ବାଚିତ ହୋଇ ଫରାସୀ ପାର୍ଲାମେଣ୍ଟର ସଦସ୍ୟ ହେବେ। ସେ ସଦସ୍ୟ ହେବା ପାଇଁ ଉପଯୁକ୍ତ କି ନୁହନ୍ତି ସେ କଥା ଜଣାଇବା ପାଇଁ ପଣ୍ଡିଚେରୀସ୍ଥିତ ଫରାସୀ ସରକାରଙ୍କ ବରିଷ୍ଠ ହାକିମ ତାଙ୍କୁ ଶ୍ରୀ ମାଙ୍କ ନିକଟକୁ ପଠାଇଥିଲେ। ପ୍ରଥମ ଦେଖାରେ ହିଁ ସେ ଶ୍ରୀ ମାଙ୍କ ନିକଟରେ ସ୍ୱୀକାର କରିଥିଲେ ଯେ ସେ ସର୍ବଦା ବଡ଼ କ୍ଲାନ୍ତ ଓ ଦୁର୍ବଳ ଅନୁଭବ କରୁଛନ୍ତି। ସେଥିରୁ ଅବ୍ୟାହତି ପାଇବା ପାଇଁ ସେ ଶ୍ରୀ ମାଙ୍କ ଉପଦେଶ ଚାହିଁଥିଲେ। ସେ ଆସିବା ପୂର୍ବରୁ ତାଙ୍କ ବିଷୟରେ ଖବର ନେଇ ଶ୍ରୀ ମା ଜାଣିପାରିଥିଲେ ଯେ ସେହି ବ୍ୟକ୍ତି ଦିନସାରା ଶରାବ ପିଅନ୍ତି ଏବଂ ଧୂମପାନ କରନ୍ତି, ସନ୍ଧ୍ୟାରେ ପ୍ରଚୁର ପରିମାଣରେ ହ୍ୱିସ୍କି ସେବନ କରନ୍ତି। ତେଣୁ ଶ୍ରୀ ମା ତାଙ୍କୁ କହିଥିଲେ ଯେ ତାଙ୍କର କ୍ଲାନ୍ତି ଓ ଦୁର୍ବଳତାର ନିରାକରଣ ପାଇଁ ପ୍ରଥମେ ତାଙ୍କୁ ଧୂମପାନ ଓ ମଦ୍ୟପାନ ତ୍ୟାଗ କରିବାକୁ ହେବ। ସେ ତାହା ଶୁଣି ବଡ଼ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରୀ ମାଙ୍କୁ କିଛି ସମୟ ଚାହିଁ ରହିଲେ ଏବଂ କହିଥିଲେ, ତାହେଲେ ଆଉ ବଞ୍ଚି ରହିବା କ'ଣ ଦରକାର? ତାଙ୍କର ସେହି କଥାଟିରୁ ଜାଣିହେଲା ଯେ ସେ ଧରି ନେଇଥିଲେ ଯେ ଧୂମପାନ ଏବଂ ମଦ୍ୟପାନ ପାଇଁ କେବଳ ଏହି ଜୀବନ ଧାରଣ କରିଛନ୍ତି। ଶ୍ରୀ ମା ତାଙ୍କୁ କହିଥିଲେ ଯେ ତାହେଲେ ତାଙ୍କୁ ଅଧିକ କୌଣସି କଥା କହିବା ନିରର୍ଥକ। ଏହି ପୃଥିବୀରେ ନାନା ରକମର ମଣିଷ ଅଛନ୍ତି ଏବଂ ଉପରୋକ୍ତ ବ୍ୟକ୍ତି ସେହି ତାଲିକାରେ ସର୍ବନିମ୍ନ ସ୍ତରରେ। ସେମାନଙ୍କୁ ବୁଝାଇ କହିହେବ ନାହିଁ ଯେ ଭଗବତ ଉପଲବ୍ଧି ପାଇଁ ଏବଂ ଭଗବତ କର୍ମରେ ସାହାଯ୍ୟ କରିବା ପାଇଁ ଆମେ ଏହି ଦୁର୍ଲଭ ମାନବ ଜୀବନ ପ୍ରାପ୍ତ କରିଛୁ। ଧୂମପାନ ଓ ମଦ୍ୟପାନ କରୁଥିବା ବ୍ୟକ୍ତି ପଶୁଠାରୁ ବି ନିମ୍ନ ଚେତନାରେ ରହିଥାଏ। କାରଣ ପଶୁ କେବେ ବି ଧୂମପାନ ବା ମଦ୍ୟପାନ କରେ ନାହିଁ, କାରଣ ତାହାର ସ୍ୱାଭାବିକ ପ୍ରବୃତ୍ତିରୁ ଜାଣିପାରେ ଯେ ସେହି ଦ୍ରବ୍ୟଗୁଡ଼ିକ ଶରୀରର କ୍ଷତିକାରକ। ଉପରୋକ୍ତ ବ୍ୟକ୍ତିଠାରୁ ପଶୁମାନେ ଅଧିକ ବୁଦ୍ଧିମାନ। ସେମାନେ ସ୍ୱାଭାବିକ ଭାବେ ବିଶ୍ୱ ପ୍ରକୃତିର ନିର୍ଦ୍ଦେଶନା ବଳରେ ନିଜର ପ୍ରବୃତ୍ତି ଦ୍ୱାରା ପରିଚାଳିତ ହୁଅନ୍ତି। ସେମାନେ କେବେ ବି ବିକୃତିର ବଶୀଭୂତ ହୁଅନ୍ତି ନାହିଁ, କେବେ ବି ବିଶ୍ୱାସଘାତକତା କରନ୍ତି ନାହିଁ।
ସେମାନଙ୍କର ସମତୁଲତା ଓ ପରିମାପକର ଉତ୍ତମ ଜ୍ଞାନ ରହିଥାଏ। ସେମାନଙ୍କର ଖାଦ୍ୟ ପ୍ରତି ଅତିରିକ୍ତ ଲୋଲୁପତା ନଥାଏ, ଇନ୍ଦ୍ରିୟ ଲାଳସାର ଅତିରିକ୍ତତା ନଥାଏ। ସେମାନେ କେବଳ ପ୍ରଜନନ ପାଇଁ ହିଁ ପ୍ରବୃତ୍ତିର ବଶରେ ରତିକ୍ରିୟା କରିଥାନ୍ତି। ମାନବ ହିଁ ଏକମାତ୍ର ଜୀବ ଯିଏ ନିଜର ମାନସିକ ବିକୃତି ଯୋଗୁଁ ଧର୍ଷଣ ଭଳି ହୀନକର୍ମ ଆଚରଣ କରିଥାଏ, ଖାଦ୍ୟ ପ୍ରତି ଲୋଲୁପତା ପୋଷଣ କରିଥାଏ, ମଦ୍ୟପାନ ଏବଂ ଧୂମପାନ କରି ଅକାଳ ମୃତ୍ୟୁକୁ ନିମନ୍ତ୍ରଣ କରେ। ମାନବର ସକଳ ଜ୍ଞାନେନ୍ଦ୍ରିୟ ବହିର୍ମୁଖୀ, ତେଣୁ ସେ ଅନ୍ୟ ବ୍ୟକ୍ତିମାନଙ୍କ ଦୋଷ ଦୁର୍ବଳତା ତ୍ରୁଟି ବିଚ୍ୟୁତି ନଜର କରିଥାଏ। କ୍ୱଚିତ୍ ବ୍ୟକ୍ତି ଅନ୍ତର୍ମୁଖୀ ହୋଇ ନିଜର ଦୋଷ ଦୁର୍ବଳତାକୁ ନିଜର ନଜର କରିପାରନ୍ତି। ଶତକଡ଼ା 99 ଭାଗ ବ୍ୟକ୍ତି ନିଜ ସମ୍ବନ୍ଧୀ ଏକ ଉତ୍ତମ ଧାରଣା ନିଜ ମନ ମଧ୍ୟରେ ଧାରଣ କରି ଆତ୍ମସନ୍ତୋଷ ଲାଭ କରି ବସିଥାନ୍ତି। ସେମାନଙ୍କ ମନ ସେମାନଙ୍କ ସାଧୁତା ସମ୍ବନ୍ଧୀ ଅନେକ ଯୁକ୍ତି ଯୋଗାଇ ଦେଇଥାଏ। କିନ୍ତୁ ମାନବ ଯେତେବେଳେ ଅନ୍ତର୍ମୁଖୀ ହୁଏ, ନିଜ ଆଡ଼କୁ ଦୃଷ୍ଟି ଫେରାଇ ନିଜର ତ୍ରୁଟି ବିଚ୍ୟୁତି ଗୁଡ଼ିକୁ ନିରପେକ୍ଷ ଭାବେ ବିଶ୍ଳେଷଣ କରିବା ପାଇଁ ଏକ ଆନ୍ତରିକ ପ୍ରୟାସ ଜାରି ରଖେ, ତେବେ ସେ ଜାଣିପାରେ ଯେ ତାହାର ମାନବିକ ସତ୍ତାଟି ଅନେକ ଅଭ୍ୟାସ ଅଭିମତ ଅଭିରୁଚି ଧରି ବସିଥାଏ ଏବଂ ତାହା ହିଁ ସେ ଶ୍ରେୟସ୍କର ମନେ କରିଥାଏ। ତାହାର ପ୍ରାଣିକ ସତ୍ତାଟି ପୂର୍ବ ବର୍ଣ୍ଣିତ ମନ୍ଦ ସ୍ୱଭାବଗୁଡ଼ିକୁ ଆବୋରି ବସିଥାଏ। ବ୍ୟକ୍ତି ଯେତେବେଳେ ଏହି ମନ୍ଦ ସ୍ୱଭାବଗୁଡ଼ିକରୁ ମୁକ୍ତ ହେବା ପାଇଁ ସଂକଳ୍ପବଦ୍ଧ ହୁଏ ଏବଂ ସେହି ଦିଗରେ ଏକ ଆନ୍ତରିକ ପ୍ରୟାସ କରେ, ସେତେବେଳେ ହିଁ ତାହାର ହୃଦୟ ମନ୍ଦିରଟି ଶୁଦ୍ଧ ରଖିବା ପ୍ରକ୍ରିୟାଟିର ଅୟମାରମ୍ଭ ହୁଏ। ଯେପର୍ଯ୍ୟନ୍ତ ବ୍ୟକ୍ତି ନିଜ ନିମ୍ନ ପ୍ରକୃତିର କବଳରୁ ମୁକ୍ତି ହୋଇପାରିନାହିଁ, ସେ କେବଳ ଏକ ଅର୍ଦ୍ଧପଶୁର ଚେତନା ହୋଇ ରହିଥାଏ। ମାନବ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଯେ ଭଗବତ ପ୍ରାପ୍ତି, ସେହି ଦିଗରେ ଯାତ୍ରା ପଥରେ ପାଦ ଦେବା ପାଇଁ ତାହାକୁ ଆଉ କେତୋଟି ଜନ୍ମ ମରଣର ଚକ୍ର ମଧ୍ୟରେ ଗତି କରିବାକୁ ହେବ। କାରଣ ବ୍ୟକ୍ତି ଯେତେବେଳେ ନିଜ ଅନ୍ତରରେ ଭଗବତ ସତ୍ତାଙ୍କୁ ଜୀବନ୍ତ ଏବଂ ଜାଗ୍ରତ ଭାବରେ ପ୍ରତିଷ୍ଠିତ କରିବାକୁ ଚାହେଁ, ସେତେବେଳେ ସେ ତାହାର ଏହି ସତ୍ତା ରୂପକ ମନ୍ଦିରଟିକୁ ଶୁଦ୍ଧ ରଖିବାକୁ ହେବ। କାରଣ ମିଥ୍ୟା ଓ ସତ୍ୟ, ଅନ୍ଧକାର ଓ ଆଲୋକ, ଆବିଳତା ଏବଂ ଶୁଦ୍ଧତା ଏକାଠି ରହିପାରିବେ ନାହିଁ। ଯେ ସତ୍ୟରେ ପ୍ରତିଷ୍ଠିତ ହେବାକୁ ଚାହେଁ ସେ ମିଥ୍ୟାଚାର ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା ଦରକାର। ଯିଏ ଆଲୋକ ଚାହେଁ ସେ ଅନ୍ଧକାରକୁ ବର୍ଜନ କରିବା ଦରକାର। ଯିଏ ଶୁଦ୍ଧ ହେବାକୁ ଚାହେଁ ସେ ଆବିଳତା ବର୍ଜନ କରିବାର ଦରକାର। ପରିଚ୍ଛନ୍ନତା କହିଲେ ବ୍ୟକ୍ତି ବାହ୍ୟ ପରିଚ୍ଛନ୍ନତା ସମ୍ବନ୍ଧେ ଚିନ୍ତା କରିଥାଏ। ନିଜର ନିତ୍ୟକର୍ମ ନିୟମିତ ଭାବେ ସମାପନ କରିବା, ଘର ଦ୍ୱାର ଓ ବାତାବରଣକୁ ନିର୍ମଳ ରଖିବା, ଏହିସବୁ ହିଁ ତାହାର ମନରେ ସ୍ଥାନ ପାଏ। କ୍ୱଚିତ୍ ବ୍ୟକ୍ତି ନିଜର ଅନ୍ତରର ପରିଚ୍ଛନ୍ନତା ସମ୍ବନ୍ଧେ ଚିନ୍ତା କରନ୍ତି। କାରଣ ମାନବ ମଧ୍ୟରେ ଅଧିକାଂଶ ବ୍ୟକ୍ତି କେବଳ ଦେହ ସର୍ବସ୍ୱ ବ୍ୟକ୍ତି। ତୁମେ କିଏ କହିଲେ ସେମାନେ ନିଜ ଶରୀର ସତ୍ତାଟି ସମ୍ବନ୍ଧେ ଭାବିଥାନ୍ତି ଏବଂ ଧାରଣ କରିଥିବା ନିଜ ନାମଟିକୁ ଉଚ୍ଚାରଣ କରନ୍ତି। ନିଜର ପ୍ରାଣିକ ସତ୍ତା ସମ୍ବନ୍ଧୀ, ମାନସିକ ସତ୍ତା ସମ୍ବନ୍ଧୀ କତିପୟ ବ୍ୟକ୍ତି ସଚେତନ ହୋଇପାରନ୍ତି। କେବଳ ବିରଳ କ୍ଷେତ୍ରରେ ହିଁ ବ୍ୟକ୍ତି ନିଜର ଅନ୍ତରାତ୍ମା ସମ୍ବନ୍ଧୀ ଓ ଚୈତ୍ୟ ପୁରୁଷ ସମ୍ବନ୍ଧୀ ଅବଗତ ହୋଇଥିବା ଦେଖାଯାଏ, କୋଟିକରେ ଗୋଟିଏ କ୍ଷେତ୍ରରେ। ଅଥଚ ସେହି ଚୈତ୍ୟ ପୁରୁଷ ହିଁ ବ୍ୟକ୍ତିର ବାସ୍ତବ ସତ୍ତା, ତାହା ସତ୍ୟ ଓ ନିତ୍ୟ। ଅନ୍ୟ ସକଳ ସତ୍ତା ମନ, ପ୍ରାଣ ଓ ଶରୀର ଭଙ୍ଗୁର ଏବଂ ଅନିତ୍ୟ। ତେଣୁ ବ୍ୟକ୍ତିର ସେହି ଉପଲବ୍ଧି ଦିଗରେ ଯାତ୍ରା ଆରମ୍ଭ ହେଲେ ହିଁ ସତ୍ୟ ଓ ନିତ୍ୟର ଉପଲବ୍ଧି ଦିଗରେ ପରିବର୍ତ୍ତନ ଆରମ୍ଭ ହେବ। ନଚେତ୍ ବ୍ୟକ୍ତି କେବଳ ଏହି ଅସତ୍ୟ ଓ ଅନିତ୍ୟ ସଂସାରର ମାୟାମୋହ ମଧ୍ୟରେ ସ୍ୱପ୍ନାବିଷ୍ଟ ବ୍ୟକ୍ତି ଭଳି ଗତି କରୁଥିବ। ମନୁଷ୍ୟ ବାହାରେ ଯେତେ ପରିଷ୍କାର ପରିଚ୍ଛନ୍ନ ହୋଇ ରହିଥିଲେ ବି, ଯେତେ ଶୁଭ୍ର ସୁନ୍ଦର ଓ ଦାମିକା ପୋଷାକ ପିନ୍ଧିଥିଲେ ବି, ଯେପର୍ଯ୍ୟନ୍ତ ସେ ଅନ୍ତର୍ମୁଖୀ ହୋଇନାହିଁ ତାହା ବିଭିନ୍ନ ସତ୍ତା ସମ୍ବନ୍ଧୀ ସଚେତନ ହୋଇନାହିଁ, ଅନ୍ତରଟିକୁ ସକଳ ଆବିଳତାରୁ ମୁକ୍ତ କରିନାହିଁ, ତେବେ ତାହାର ସତ୍ତାରୂପକ ମନ୍ଦିରଟି ଶୁଦ୍ଧ ହୋଇନାହିଁ। କାରଣ ପରମପ୍ରଭୁ ହେଲେ ଅନ୍ତର୍ଯ୍ୟାମୀ, ଚାହିଁଲା ମାତ୍ରେ ସେ ବ୍ୟକ୍ତିର ଅନ୍ତରକୁ ପରିଷ୍କାର ଭାବେ ଦେଖିପାରନ୍ତି, ଆମ ଅନ୍ତରସ୍ଥ ସତ୍ୟ ସତ୍ତାଟିକୁ, ଏବଂ ଜାଣିପାରନ୍ତି ଆମେ ଆବୋରି ଧରି ବସିଥିବା ମନ, ପ୍ରାଣ ଓ ଶରୀର ଚେତନାର ଆବିଳତାଗୁଡ଼ିକ ଯୋଗୁଁ ସେହି ସତ୍ୟ ସତ୍ତାଟି ବା ଚୈତ୍ୟ ପୁରୁଷଟି କିପରି ନିଜକୁ ସଙ୍କୁଚିତ କରି ଗୋଟିଏ ନିଭୃତ କନ୍ଦରରେ ନିଷ୍କ୍ରିୟ ଓ ଉଦାସୀନ ହୋଇ ବସି ରହିଛି,
ଏହିଭଳି ବ୍ୟକ୍ତିଙ୍କ ନିକଟକୁ ସେ କେବେ ବି ଆସନ୍ତି ନାହିଁ, ସର୍ବଦା ଦୂରରେ ରହନ୍ତି। ବାହ୍ୟ ପରିଚ୍ଛନ୍ନତା ଠାରୁ ଅନ୍ତରର ପରିଚ୍ଛନ୍ନତାକୁ ଭଗବାନ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ଭଗବତ ଉପଲବ୍ଧି ଦିଗରେ ରହିଥିବା ଯାତ୍ରା ପଥରେ ଯେଉଁ ବ୍ୟକ୍ତି ଗତି କରିବାକୁ ଚାହେଁ, ସେ କେବଳ ବାହ୍ୟ ପରିଚ୍ଛନ୍ନତା ନୁହେଁ, ଅନ୍ତରର ପରିଚ୍ଛନ୍ନତା ପ୍ରତି ଅଧିକ ଦୃଷ୍ଟି ଦେବା ଦରକାର। ଭଗବାନଙ୍କୁ ଯେଉଁ ବ୍ୟକ୍ତି ନିଜ ଅନ୍ତରରେ ସ୍ଥାପନ କରିବାକୁ ଚାହେଁ, ସେ ଏହି ସତ୍ତାରୂପକ ମନ୍ଦିରଟିକୁ ଶୁଦ୍ଧ ରଖିବାକୁ ହେବ। ଅନ୍ତରଟିକୁ ଏକ ସ୍ଫଟିକ ଭଳି ସ୍ୱଚ୍ଛ ଏବଂ ଶୁଦ୍ଧ ରଖିବାକୁ ହେବ। ପ୍ରଣାମ।